ହରି ଓମ୍। ନମସ୍କାର ଦର୍ଶକ ବନ୍ଧୁ। ଆମର ହିମତ ଲାଇଭ୍ ଚ୍ୟାନେଲକୁ ମୁଁ ପରିଚାଳନା ସମ୍ପାଦକ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି ଦୈନିକ ଖବରକାଗଜ। ଦୀର୍ଘ ଦଶନ୍ଧି ଧରି ଆପଣଙ୍କ ପାଖରେ ନିରପେକ୍ଷତା ଏବଂ ସତ୍ୟତାର ସମାଚାରକୁ ପ୍ରତିପାଦନ କରୁଥିଲା। ତୃଣମୂଳ ସ୍ତରକୁ ପ୍ରତ୍ୟେକ ଜନସାଧାରଣଙ୍କର ସ୍ୱରକୁ ସରକାର ସ୍ତରରେ ପହଞ୍ଚାଉଥିଲା, ପ୍ରଶାସନ ସ୍ତରରେ ପହଞ୍ଚାଉଥିଲା ଏବଂ ପ୍ରଶାସନିକ ଖବରକୁ ଆମେ ଜନସାଧାରଣଙ୍କ ଭିତରେ ପହଞ୍ଚାଉଥିଲୁ। ପୁରପଲ୍ଲୀରେ ଆପଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପୁରପଲ୍ଲୀରେ ହିମତ ଖବରକାଗଜ ଏକ ଅଗ୍ରଣୀ ଖବରକାଗଜ ରୂପେ ପରିଗଣିତ ହୋଇସାରିଛି। ସମସ୍ତ ଘରେ ଘରେ ହିମତ ପରିଚୟ, ସଭିଙ୍କ ସାଥିରେ, ସଭିଙ୍କ ହାତରେ। ଆମେ ଆପଣ ଦେଖିଥିବେ, ପ୍ରତ୍ୟେକ ସ୍ତରରେ, ରାଜନୀତି ସ୍ତରରେ ରାଜନେତାମାନଙ୍କ ଠାରୁ କୁହନ୍ତୁ, କୃଷି ଭିତ୍ତିକ ଯେଉଁମାନେ ଚାଷୀ ମୂଲିଆମାନେ କୁହନ୍ତୁ, ଆପଣ ସମସ୍ତଙ୍କ ହାତରେ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ, ତୃଣମୂଳ ସ୍ତରଠୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପାଖରେ, ପ୍ରତ୍ୟେକ ଅଫିସରେ, ପ୍ରତ୍ୟେକ ଦପ୍ତରରେ, ପ୍ରତ୍ୟେକ ଗାଁ ଗହଳିରେ, ଗାଁ ମୁଣ୍ଡରେ ଏବେ ହିମତ ଖବରକାଗଜର ପ୍ରଚାରିତ, ବହୁଳ ମାତ୍ରାରେ ପ୍ରଚାରିତ ହେଇଥିଲା। ସମସ୍ତେ ଆକୁ ଅନୁପ୍ରାଣିତ ହେଇଛନ୍ତି, ସମସ୍ତେ ଜାଣିଛନ୍ତି। ଘରେ ଘରେ ପରିଚିତ ହିମତ ଖବର ଅଗ୍ରଣୀ ପେପର। ଯଦି ସମ୍ବାଦ, ସମାଜ ଏବଂ ପ୍ରମେୟ ଭଳି ହିମତ ମଧ୍ୟ ଆଗତାଡ଼ିରେ ନିର୍ଭୀକ ନିରପେକ୍ଷତା ସମ୍ବାଦ ପରିବେଷଣ କରି ସମସ୍ତଙ୍କର ପ୍ରିୟ ଭାଜନ ହେଇପାରିଥିଲା। ଆପଣ ସମସ୍ତଙ୍କର ସ୍ନେହ ସଦା ଭଲ ପାଇବା ଆମକୁ ଏତେ ମାତ୍ରା ଦେଇଥିଲା, ଯେଉଁଟାକି ପ୍ରିଣ୍ଟ ମିଡ଼ିଆକୁ ସମସ୍ତେ, ଖବରକାଗଜକୁ ସମସ୍ତେ ପ୍ରତ୍ୟେକ ଦିନ ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତେ ପଢ଼ିବା, ଇଏ ସମ୍ଭବ ହେଉନଥାଏ। କାରଣ ଆଜିକା ଡେଟ୍ରେ ଡିଜିଟାଲ ଦୁନିଆ, ଯେଉଁମାନେ ଇନଷ୍ଟାରେ, ଫେସବୁକ୍ରେ, ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ସମୟରେ ସମସ୍ତଙ୍କ ହାତରେ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବାଳୁତଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ, ଘରେ ଘରେ ଯେତେବେଳେ ଇଲେକ୍ଟ୍ରୋନିକ୍ ମୋବାଇଲ ସମସ୍ତଙ୍କ ପାଖରେ ହାତରେ ରହିଛି, ମୋବାଇଲ ମାଧ୍ୟମରେ ସମସ୍ତେ ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତ ଛୋଟ ୱେବସାଇଟ୍, ୱେବ୍ ଚ୍ୟାନେଲ ମାନଙ୍କୁ ଦେଖୁଛନ୍ତି। ସମସ୍ତ ଛୋଟ ଛୋଟ ଖବର ମୋବାଇଲ ମାନେ ଦେଖି ଅତି ସ୍ୱଳ୍ପ ସମୟରେ ଡିଜିଟାଲ ଦୁନିଆରେ ଯେଉଁ ଏଆଇ ଟେକ୍ନୋଲୋଜି ଆସିଲାଣି, ତ ସମସ୍ତେ ଯେତେବେଳେ ସବୁ ଖବରକୁ ଆମର ପାଇଯାଉଛନ୍ତି, ପେପରର ଚାହିଦା କମୁଛି। ତେଣୁକରି ଆମେ ମଧ୍ୟ ଏଇ ଡିଜିଟାଲ ଦୁନିଆରେ ଆପଣ ପ୍ରବେଶ କରିସାରିଛୁ। ଆପଣଙ୍କ ପାଖରେ ନିର୍ଭୀକ ସତ୍ୟତା ଏବଂ ନିରପେକ୍ଷତା ଯାଞ୍ଚିତ ଖବରକୁ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଗ ଭଳି ଆପଣଙ୍କର ପ୍ରିୟ ଭାଜନ ହେଇପାରିବୁ। ଆପଣଙ୍କର ସେଇ ଭଳି ଆପଣଙ୍କ ପାଖରେ ଆମର ମାଧ୍ୟମ ବଦଳିପାରେ, ଆମର ମାଧ୍ୟମ ବଦଳିପାରେ, କିନ୍ତୁ ସେଇଭଳି ଭାବରେ ଆପଣଙ୍କ ପାଖରେ ସେଇ ନିରପେକ୍ଷତା, ତଥ୍ୟ ଭିତ୍ତିକ ଏବଂ ଗୁଜବ ମୁକ୍ତ ସମ୍ବାଦକୁ ପରିବେଷଣ କରିବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିବେ, ତୃଣମୂଳ ସ୍ତରରୁ ଏବଂ ଆପଣଙ୍କର ଉପସ୍ଥ ସରକାରୀ ଦପ୍ତରଙ୍କର ଯେଉଁ ପ୍ରକାର କାର୍ଯ୍ୟକାରୀ ରହିଛି, ତ ଆପଣଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି ସରକାରଙ୍କ ଦ୍ୱାରା ଏବଂ କ'ଣ ଅନିଷ୍ଟ ରହୁଛି, ପ୍ରଶାସନିକର ଦୋଷ, ଦୁର୍ବଳତା, ତ୍ରୁଟି ଆପଣଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଆପଣଙ୍କର ଜନସାଧାରଣଙ୍କର ଯାହା ଅଭାବ ଅସୁବିଧା ରହିଛି, ସେଇଟା ସେଇ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏକ ନୂଆ ପଦକ୍ଷେପ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ଆପଣଙ୍କର 24 ଘଣ୍ଟା ପ୍ରହରୀ ରୂପେ ଆମେ ଆପଣଙ୍କ ପାଇଁ କାର୍ଯ୍ୟ କରିବୁ। ଏଇ ଡିଜିଟାଲ ଦୁନିଆରେ, ଏଇ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଏଇ ହିମତ ଖବରକାଗଜ, ହିମତ ଖବର ଆପଣଙ୍କ ପାଖରେ ପହଞ୍ଚିବ। ନ୍ୟୁ ଇଲେକ୍ଟ୍ରୋନିକାଲ ଚ୍ୟାନେଲ, ଡିଜିଟାଲ ମିଡ଼ିଆରେ ଆମେ ପ୍ରବେଶ କରିସାରିଛୁ। ଆପଣଙ୍କ ପାଖରେ ଏବେ ପ୍ରତ୍ୟେକ ଦିନ ପହଞ୍ଚିବ। ତେଣୁକରି ଆମର ବାର୍ତ୍ତା ଶୁଣୁଥିବା ସମସ୍ତେ ଶୁଭେଚ୍ଛୁ, ସମସ୍ତ ଶୁଭେଚ୍ଛୁ, ସମସ୍ତ ଭଲ ପାଉଥିବା ଆମର ସମସ୍ତ ସବସ୍କ୍ରାଇବର, ଆମକୁ ଭଲ ପାଉଥିବା, ଆମ ଚ୍ୟାନେଲକୁ ଦେଖୁଥିବା, ଆମ ସାଙ୍ଗରେ ଯୋଡ଼ି ରହିଥିବା ଆମ ପରିବାର, ହିମତ ପରିବାର ସମସ୍ତ ସଦସ୍ୟମାନଙ୍କୁ ଆଉ ଥରେ ପ୍ରଣାମ କରି ଜଣାଉଛୁ, ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହିମତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ। ପ୍ରତ୍ୟେକ ଦିନ ଛୋଟିଆ କମେଣ୍ଟସ୍ ଦେବେ। ଆପଣ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର କିଛି ସମସ୍ୟା ଥାଏ, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚିବାକୁ, ପ୍ରଶାସନିକ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ। ଆପଣଙ୍କର ନିଷ୍ପେଷିତ ହେଉଥିବା, ଆପଣଙ୍କ ପାଖେ ଅତ୍ୟାଚାର, ଅନ୍ୟାୟକୁ ଆମେ ଆପଣ ସରକାର ପାଖରେ ଏବଂ ପ୍ରଶାସନ ପାଖରେ ପହଞ୍ଚି ଆପଣ ଦୋଷ ଦୁର୍ବଳତା ଯାହା ଥିବ, ତାକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁବୁ ଏବଂ ଆପଣଙ୍କୁ ପାଖରେ ହସ, ଆପଣଙ୍କ ମୁହଁରେ, ମୁଖରେ ହସ ଫୁଟିବାକୁ ଚାହିଁବୁ। ଆପଣଙ୍କର ଯେକୌଣସି ସମସ୍ୟା, ତାର ସମାଧାନ କରିବାକୁ ଆମେ ଚାହିଁବୁ। ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇକି ଆପଣଙ୍କର ଯାହା ବି ସମସ୍ୟା ଥିବ, ଆପଣଙ୍କ ଗାଁରେ ହଉ, ଆପଣଙ୍କର ସାମାଜିକ କାର୍ଯ୍ୟକଳାପ ହଉ କିମ୍ବା ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ହଉ କି କୌଣସି ଗ୍ରାମ, ସହର, ବ୍ଲକ, ଏଇସବୁ ସମସ୍ୟା ଯାହାର ଯେଉଁଠି ଥିବ, ତାକୁ ଆମେ ପରିବର୍ତ୍ତନ କରିପାରିବୁ। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଦିନ ଆମ ଖବରକୁ ଶୁଣନ୍ତୁ। ଯାହା ବି ସମସ୍ୟା ଥିବ, ଆମେ ତାର ସମାଧାନ କରିବା ବାଟ ବାହାର କରିବୁ। ତ ଆପଣ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ନ୍ୟୁଜ୍କୁ ଆମେ ପହଞ୍ଚେଇବୁ। ଯେଉଁମାନେ କିଛି ଶୁଭେଚ୍ଛୁମାନେ ଥିବେ, କିଛି ଲେଖକ ଥାନ୍ତି, କିଛି ଦୃଢ଼ ବ୍ୟକ୍ତିତ୍ୱ ଥାନ୍ତି, ଯେଉଁ ବ୍ୟକ୍ତିତ୍ୱକୁ ସେ ପରିପ୍ରକାଶ କରିପାରିନଥାନ୍ତି, ନ୍ୟୁଜ୍ ମାଧ୍ୟମରେ ପରିପ୍ରକାଶ। ଅଗଣୀ ଯେହେତୁ ଇଲେକ୍ଟ୍ରୋନିକାଲ ଚ୍ୟାନେଲ, ଆମର ଇଏ ଡିଜିଟାଲ ମିଡ଼ିଆ ମାଧ୍ୟମରେ ପ୍ରତ୍ୟେକ ଦିନ ସରକାର ସ୍ତରରେ, ଆପଣଙ୍କ ପାଖରେ ଉପରିସ୍ଥ ସ୍ତରରେ ଯେତେବେଳେ ପହଞ୍ଚିବ, ତ ଆପଣ ଦବି ଯାଇଥିବା ସ୍ୱରକୁ ଦବେଇ ଦେଉଥିବା, ଆପଣଙ୍କର କାର୍ଯ୍ୟକଳାପକୁ ଦବି ଯାଉଥିବା, ଆପଣଙ୍କର ଯେଉଁମାନେ ପ୍ରତିଭାମାନେ ଅଛନ୍ତି, କ୍ରୀଡ଼ାବିତମାନେ ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି, ସମାଜ ସେବକମାନେ ଅଛନ୍ତି, କିଛି ନୂଆ କରି ଉଦ୍ଭାବନକାରୀ ଯୁବ ସମାଜଙ୍କର ଯେଉଁ ସ୍ୱର ରହିଛି, ତାକୁ ଆମେ ପହଞ୍ଚେଇବୁ ଆପଣଙ୍କର ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ଆପଣଙ୍କର ଦବି ଯାଉଥିବା ସ୍ୱର ଏବଂ ଦବି ଯାଉଥିବା କଥାକୁ ଯେତେବେଳେ ଶାଣିତ ଶୋଣିତ କରି ଆମେ ପହଞ୍ଚେଇବୁ, ତ ଆପଣଙ୍କର ନୂଆ ସୂର୍ଯ୍ୟ ଉଦୟ ହେବ, ନୂଆ କିରଣ ଉଦୟ ହେବ। ଆପଣ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବେ। ଆମର ଏଇ ଲାଇଭ୍ ଚ୍ୟାନେଲକୁ, ହିମ୍ମତ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗରେ ସଭିଙ୍କ ସାଥିରେ ହିମ୍ମତକୁ ପୁଣି ଆପଣଙ୍କ ପରିବାର ଭିତରେ ଯୋଡ଼ି ଦିଅନ୍ତୁ। ଏଇ ଇଲେକ୍ଟ୍ରୋନିକାଲ ମିଡ଼ିଆ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ଦିଅ। ପୁରପଲ୍ଲୀରେ ସମସ୍ତଙ୍କ ଭିତରେ ହିମ୍ମତ ଖବର ଗୁଞ୍ଜିତ ହଉ, ହିମ୍ମତ ଖବର ସମସ୍ତଙ୍କ ପାଖରେ ପହଞ୍ଚୁ। ପ୍ରତ୍ୟେକ ମୁହୂର୍ତ୍ତରେ ତୃଣମୂଳ ସ୍ତରରୁ, ସକାଳରୁ ରାତି ପର୍ଯ୍ୟନ୍ତ ଆପଣ ସମସ୍ତେ ଆପଣ ଯୋଡ଼ି ହୋଇ ରୁହନ୍ତୁ, ସମସ୍ତ ଖବରକୁ ଅପଡେଟ୍ ହୁଅନ୍ତୁ। ଏ ହେଉଛି ଆମର ଥିଲା ଆଜି ବାର୍ତ୍ତା। ଆଜି ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ସମସ୍ୟା ଥିବ, ତାର ସମାଧାନ ମଧ୍ୟ ବାଟ ପାଇପାରିବେ ପ୍ରତ୍ୟେକ ଏ ନ୍ୟୁଜ୍ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ।